ଭରା ଭରସାକୁ ନାହିଁ ଡର ମୋ ମୁଣ୍ଡ ଉପରେ ଚାଳ ଘର ନବୀନ ନିବାସରୁ ଯେଉଁ ଜାଗାରେ ଆମେ ଅଛୁ ଆର ଦୂରତା ମାତ୍ର 22 କିଲୋମିଟର ଆମର ପଞ୍ଚାୟତରେ ସର୍ବମୋଟ 10 ବର୍ଷରେ ପାଇଛନ୍ତି 58 ଜଣ ଲୋକ ପକ୍କା ଘର ଲୋକ ପେଟୁକଣ୍ଡା ଖାଇବାକୁ ପାଉନି ବସ୍ତ୍ର ଖଣ୍ଡେ ପିନ୍ଧିବାକୁ ପାଉନି ପକ୍କା ଘର ପାଇନାହାନ୍ତି ନାଇଁ ସ୍ୱାମୀ ନାହାନ୍ତି ଲିଷ୍ଟ ବି ଆସିଥିଲା ଘର ବି କଟିଯାଇଛି କହୁଛନ୍ତି ତ ଘର ଦଉନାହାନ୍ତି ଆଉ ମୋର ଘର ଆସିଥିଲା ଘର କଟିଗଲା କିଏ କାଟିଲା ସରପଞ୍ଚ ପାଇଛନ୍ତି ପକ୍କା ଘର ନାଇଁ ସାର୍ କି ସେଠିକାର କୁଜି ନେତା ମାନଙ୍କ ଦ୍ୱାରା ପଇସା ଦେଲେ ଯିଏ ଦଉଛି ତାଙ୍କର ହଉଛି ଯିଏ ନ ଦଉଛି ହଉ ପାଇନାହାନ୍ତି ଯଦିଓ କୌଣସି କାରଣରୁ କିଛି ଯଦି ଭୁଲ ସେମାନଙ୍କର ଇଚ୍ଛା ଶକ୍ତି ଅଭାବ ସେମାନେ କେବଳ କଣ୍ଟ୍ରାକ୍ଟ କରିବେ ଠିକାଦାରୀ କରିବେ ଏବଂ ପିସି ଖାଇବେ ପ୍ରଥମ କିସ୍ତି ପାଇକି ଆସିଲା ବେଳକୁ ମୋ ପାଖରେ ବିଏଲ ଡବଲ ମୋ ଘରେ ଯାଇ ପହଞ୍ଚିଗଲାଣି ଆରେ ତୁ ମୋତେ 3000 ଦଉନୁ ମୋତେ ବି ଜଣେ କହିଥିଲେ 2000 ଦେଲେ ପାଇଖାନା ଲାଞ୍ଚ 2000 ହେଲେ ପାଇଖାନା ଘର ଦେଇସାରନ୍ତୁ ଆମେ ଭୋଟ ଦେବୁ ଭୋଟ ଟାଇମ ନହେଲେ ଆସିବେ ଯଦି ଆମେ ହାଣିବୁ ନହେଲେ ମାରି କଟକର ଆମଳା ଗାଁରୁ ଦେଖନ୍ତୁ ମହାପଞ୍ଚାୟତ ନାକ ତଳେ ଆବାସ ଧୋକା ରବିବାର ରାତି 8ଟାରେ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।